ଓଡ଼ିଶା ବଲାଙ୍ଗୀର ଜିଲ୍ଲାର କୁସ୍ମେଲ କଲୋନୀ ଗାଁର ରାଇନ୍ଦ୍ର ତାଣ୍ଡି ସାଙ୍ଗରେ ଏକୋଇଶଟି ପରିବାର ଇନ୍ଦିରାବାସ ଘର ନ ପାଇବାରୁ ଅନେକ ଅସୁବିଧାର ସାମ୍ନା ହେଉଛନ୍ତି। ଗତ 30 ବର୍ଷ ହେଲାଣି ରାଇନ୍ଦ୍ର ତାଣ୍ଡିଙ୍କ ପରିବାରର 7 ଜଣ ସଦସ୍ୟ ହୋଇଥିଲେ ମଧ୍ୟ ବାଧ୍ୟ ହୋଇ ଗୋଟିଏ କୋଠରୀରେ ରହୁଛନ୍ତି। ତୁମେ ଏନ୍କେ କେତେ ବର୍ଷ ହେଲାନ ଆସିଲ ନ ଏ ଗାଁକେ? ଆମର ଇନ୍କେ ଆସବାର ହାରାହୁରି 40 ବର୍ଷ ହେଇଯିବା। ଆସ ସରକାର ଜମିନ ବାଡ଼ି ଦେଲା ଆଉ ଘର 21 ଲୋକକେ ଦେଲା ଆଉ ଯାହା ବାକି ଲୋକକୁ ପଛେ ମିଳିବା ବୋଲିକରି କହିଲେ ସେତେଦିନ ଆସିକରି ମାଟିର କାଥି ଆମେ ବନେଇକରି ଇନେ ଅଛୁ। ଇ ଖାଇଗଲାନ ସରକାର ଆମକୁ କେତେବେଳେ ବି ଘର କଲୋନୀ ଘର ଦେମୁ ବୋଲୁଛନ୍ତି ସରପଞ୍ଚମାନେ ନାଇଁ ଦେବା ଆଉ ସରପଞ୍ଚମାନଙ୍କୁ କହିଲେ ବି ଆଜିକାଲି ଯୁଗରେ ତ ପଇସା ଲାଞ୍ଚ ମାଗୁଛନ୍ ଆମେ କାହିଁ ପାଇମୁ ଯେ ଲାଞ୍ଚ ଦେଇପାରମୁ ସେଥିର କାଜି ଆମେ ଏଇଟା ସରକାରକୁ ଜଣାଇଛୁ। ଏମାନେ କହିବା ଅନୁଯାୟୀ 1987 ମସିହାରେ ସରକାର କୁସ୍ମେଲ ଗ୍ରାମର 41 ଜଣ ଲୋକଙ୍କୁ ଭୂମିହୀନ ହୋଇଥିବାରୁ ଜମି ଦେଇଥିଲେ ଓ ଘର 20 ଜଣ ଲୋକଙ୍କ ପାଇଁ ବନାଇ ଦେଇଥିଲେ ଓ ବାକି 21 ଜଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତୁମମାନଙ୍କୁ ବନାଇ ଦେବି, କିନ୍ତୁ ଆଜି ଯାଏ ସେମାନଙ୍କୁ ଘର ବନାଇ ଦେଇନାହିଁ ସରକାର। ଇନେ ଯେନ୍ ଘରେ ରହୁଛ, ଏ ଘର କାଁ କାଣା ଅସୁବିଧା ହେଉଛି? ଘରେ କାଁ କାଣା ଅସୁବିଧା ହେଉଛି? ଆମେ ଗରିବ ଲୋକ, ଆମର ବରଦୁଆର ଇନ ମାଟି ଘର ବନେଇଛୁଁ, ଖପ ଛାଇଛୁଁ, ପାଣି ଗଲୁଛେ, ଛୁଆମାନେ ଆମର 7ଟା ପରିବାର ଅଛୁଁ, ପାଠ ସାଠ ପଢ଼ି ନି ପାର୍ବା, ରାନ୍ଧବାର୍ ଲାଗି ବି ପିଲି ବି ପାଣି ଗଲୁଛେ, ରାନ୍ଧି ବି ନି ପାର୍ବା, ତଥାପି ବି ସରକାର ଆମର କଥା ନି ଶୁନ୍ବା। ଦୁଃଖର କଥା ଆର୍ କାଣା ଗୁହାରି କରିବି, ଯେତେ ଗରିବ ଯେତେ ଆମେ ଗରିବ ଲୋକର ଯାହା ଅଛୁଁ ଆମର ଆଖିରେ ଲୁହ ଝୁରୁଛି, ସରକାର ବି ଆମର କଥା ନି ଶୁନ୍ବା କି କିଏ ବି ନି ଶୁନ୍ବା। ଓ ଏହି କୁସ୍ମେଲ କଲୋନୀ ଗାଁର ଲୋକମାନେ ସରକାରୀ କର୍ମଚାରୀମାନଙ୍କୁ ଅନେକ ଥର କହିଛନ୍ତି, ଯେଉଁମାନେ କି ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଛନ୍ତି, ସରପଞ୍ଚଙ୍କୁ, ଭିଏଲଡବ୍ଲ୍ୟୁଙ୍କୁ ଓ ଜିଆରଏସ୍କୁ ଅନେକ ଥର ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ଯାଏ ଏ ଲୋକମାନଙ୍କୁ ଘର ମିଳିନାହିଁ। ସେଥିପାଇଁ ମୁଁ ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ କରୁଛି ଯେ ଲୋଇସିଆ ବ୍ଲକର ବିଡ଼ିଓ ମହେନ୍ଦ୍ର ପ୍ରଧାନଙ୍କୁ 9437125617 ନମ୍ବରରେ କଲ୍ କରି ଚାପ ସୃଷ୍ଟି କରନ୍ତୁ, କାରଣ ଏମାନଙ୍କୁ ଗୋଟିଏ ଘର ମିଳିଲେ ଇନ୍ଦିରାବାସ ଯୋଜନା ଦ୍ୱାରା ତାଙ୍କର ଅନେକ ଅସୁବିଧା ଦୂର ହୋଇପାରିବ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହଡ଼ ପାଇଁ।